ସେ ତୁଳାରେ କେମିତି କେମିତି ଦିଅ ତମେ ଗଞ୍ଜି ଦିଅ। ମୁଁ ତ ସେ ବୁଢ଼ୀ ଗାଈଟାକୁ ସେ ବର୍ଷ ସେମିତି ହେଇକି ଖାଲି ମାରିଥିଲେ ବଢ଼ିନା ପଥର ମାରିକି ସେମିତି ଘା ହେଇଥିଲା ବହୁତ ଭିତରୁ ହେଇଯାଇଥିଲା ସେଇ ବୁଢ଼ାକୁ ଆଉ ସେଇ ରୁପା ଖଡ଼ା ନେଇ ଦେଇଥିଲେ। ସାଙ୍ଗେ ମରିଯିବେ। ଛୋଟିଆ ଛୋଟିଆ ହେଇଛ ଆଜି ମୁଁ ଜଣେ ରାତି ବସିଥିଲେ ରକ୍ତ ବାହାରିଛ ନହେଲେ ନା ଜଳୁଛି କେତେ ଜଳିବ ଆଉ ଜଳିବ ନା ହେଲେ ବିଲି ବିଲି କରିବୁ ଆଉ ସବୁ ବାହାରିକି ମରି ତ ଯିବ ଯୋଗ ଭିତରେ କେତେ ଭିତରକୁ ଯାଇଛି କି? ନାଇଁ ବେଶୀ ଭିତରୁ ଯାଇଥିଲେ ଏଇଟା ଫୁଲକା। ଆଜି ଏଇଟା ଆରମ୍ଭ ହେଇଛ ନୁହଁ ହଳଦୀ ଟିକେ ଦେଇଦେ ବାକି ହଳଦୀଟା ଉପରେ ଦେଇଦ ମାଛି ଶୁଖିଲା ଭିଜି ଦିଅ। ହିମାକ୍ସ ବି ନାହିଁ ହିମାକ୍ସ ଗୋଟେ ଆଣିକି ଘରେ ରଖିଥିବାର କଥା। ହିମାକ୍ସ କାହାର ବଡ଼ ଘରେ ଅଛି କି ହିମାକ୍ସ ଟିକେ ମାଗି ଆଣ। ସେଇଟା କି ଫଟୋ ଉଠଉଛ? ଭଲ